ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମେ ଏବେ ଚତୁର୍ଥ ଅଧ୍ୟାୟରେ ପହଞ୍ଚିଗଲେ। ସବୁ ଏପଟେ ଆଇଲା କ'ଣ? ଜ୍ଞାନ ଯୋଗ। କର୍ମଯୋଗ ସରିଲା, ଏବେ ଜ୍ଞାନ ଯୋଗ ଆଇଲା। ଭଗବାନ ସବୁ ଗୋଟେ ଗୋଟେ ଯୋଗ ବିଷୟରେ କହୁଛନ୍ତି। ସବୁ ତ ଅର୍ଜୁନଙ୍କୁ ବୁଝାଉଛନ୍ତି। ସେ ଯୁଦ୍ଧ କରିବା ଯିବା ପୂର୍ବରୁ ତାଙ୍କ ଭିତରେ ଯୋଉ ମୋହ ଆଇଲା, ତା ବିଷୟରେ ସବୁ, ତାଙ୍କ ମୋହକୁ ଦୂର କରିବା ପାଇଁ ଭଗବାନ ତାଙ୍କୁ ତ ବୁଝେଇ ନାହାନ୍ତି, ଆମମାନଙ୍କ ସମସ୍ତଙ୍କ ପାଇଁ ଏସବୁ ବୁଝେଇଛନ୍ତି। ଆମମାନଙ୍କ ଜୀବନରେ ବି ଏସବୁ ବହୁତ ଜରୁରୀ। ଆମେମାନେ କ'ଣ କ୍ଷତ୍ରିୟ ନୁହଁ? ଆମେମାନେ ସିନା ଅନ୍ୟ ଅନ୍ୟ ଜାତିରେ ଜନ୍ମ ହେଇଛେ, କିନ୍ତୁ ଗୋଟେ ସାଙ୍ଗମାନେ ଗୋଟେ ଭଲ ମାନେ ଥଣ୍ଡା ମୁଣ୍ଡରେ ଗୋଟେ ଚିନ୍ତା କଲେ, ଆମେମାନେ କ'ଣ ଡେଲି ଯୁଦ୍ଧ କରୁନେ? ସିଏ ଏଇଆ ଶସ୍ତ୍ର ଧରିକିରି ଯୁଦ୍ଧ କ୍ଷେତ୍ରରେ କରୁଥିଲେ, ଆମେ ସଂସାର କ୍ଷେତ୍ରରେ କରୁଛେ। ଆମେମାନେ ହେଲୁନି କ୍ଷତ୍ରିୟ? ଆମେମାନେ ଯୁଦ୍ଧ ଡେଲି କରୁନେ? ଇନ୍ଦ୍ରିୟ ମାନଙ୍କ ସାଙ୍ଗେ ଯୁଦ୍ଧ କରୁନେ? ଆଜି ଇଏ ହେଲା, ଆଜି ସେୟା ହେଲା, ଦୁଃଖ ସୁଖ ଇଏ ସବୁ କ'ଣ ଯୁଦ୍ଧ ନୁହଁ? ଦୁଃଖ ସାଙ୍ଗରେ କେତେବେଳେ ଯୁଦ୍ଧ କରୁଛେ, କେତେବେଳେ ସୁଖ ସାଙ୍ଗରେ ଯୁଦ୍ଧ କରୁଛେ, କେତେବେଳେ ଇନ୍ଦ୍ରିୟ ମାନଙ୍କ ସାଙ୍ଗରେ ଯୁଦ୍ଧ କରୁଛେ। ଆଜି ଇନ୍ଦ୍ରିୟ କହିଲେ, ଆଜି ଶାଶୁ ଆଜି ଖରାପ କରିଛି, ଶାଶୁ ଗୋଟେ କଥା କହି ଦେଇଛନ୍ତି, ଗଲା ଇନ୍ଦ୍ରିୟ ଆମକୁ ମାନେ ମନ ଦୁଃଖ, ଇନ୍ଦ୍ରିୟ କଥାରେ ଚାଲିଲେ। ଶାଶୁ ଆଜି କହିଦେଇଛି, ତା ସହିତ କିଏ ଅଛନ୍ତି ଯୁକ୍ତି କରୁଛନ୍ତି, କିଏ କରୁଛନ୍ତି। ଆମେ କ'ଣ ଡେଲି ଯୁଦ୍ଧ କରୁନେ? ଇନ୍ଦ୍ରିୟ ମାନଙ୍କ ସାଙ୍ଗେ ଯୁଦ୍ଧ କରୁନେ? ସୁଖ ଦୁଃଖ ସାଙ୍ଗରେ ଯୁଦ୍ଧ କରୁନେ? ଆମେ ସବୁବେଳେ ସମସ୍ତ ସାଙ୍ଗରେ ଯୁଦ୍ଧ କରୁଛେ। ସିଏ ଏୟା ଅର୍ଜୁନ କ'ଣ କ୍ଷତ୍ରିୟ ଥିଲେ, ଯୁଦ୍ଧ କ୍ଷେତ୍ରରେ ଖଣ୍ଡା ଧରିକିରି ଶସ୍ତ୍ର ଧରିକି ଯୁଦ୍ଧ କରୁଥିଲେ। ଆମେ ମାନେ ଇନ୍ଦ୍ରିୟ ଖାଲି ବିନା ଶସ୍ତ୍ରରେ ଯୁଦ୍ଧ କରୁଛେ ଇନ୍ଦ୍ରିୟ ମାନଙ୍କ ସାଙ୍ଗରେ ବା ସଂସାର ଭିତରେ, ବିଷୟ ବାସନା ଭିତରେ। ହଉନି ଏକ କଥା? ତେଣୁକରି ଏଇଠି କ'ଣ ଜ୍ଞାନ ଯୋଗ ଆଇଲା। ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ, ଶ୍ଲୋକ, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକ ବେ ବ୍ରବୀତ୍। ହେ ଅର୍ଜୁନ, ପୂର୍ବରେ ଏ ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁକୁ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି। ଆମେମାନେ ବି ୟାକୁ ପାଳନ କରିବା କଥା, କାହିଁକିନା ଆମେ ବି କୋଉ ଯୁଦ୍ଧ କ୍ଷେତ୍ର ଠାରୁ ଦୂରରେ ନାହୁଁ। ଆମେମାନେ ବିଷୟ ବାସନା ଯୁଦ୍ଧରେ ଅଛେ, ଇନ୍ଦ୍ରିୟ ଯୁଦ୍ଧରେ ଯୁଦ୍ଧ କରୁଛେ। ସବୁବେଳେ ଆମେମାନେ ବି ଯୁଦ୍ଧ କ୍ଷେତ୍ରରେ ଅଛେ। ଭଗବାନ କହିଲେ କ୍ଷତ୍ରିୟ ମାନେ ପାଳନ କରନ୍ତି। କ'ଣ ନା ସୂର୍ଯ୍ୟ ମାନେ ଇଏ ଯୋଗ ବିଷୟରେ ଭଗବାନ କାହା ମାନେ କାହାକୁ କାହାକୁ କହିଥିଲେ? ଆଙ୍କୁ କହିଲେ, ଅର୍ଜୁନଙ୍କୁ କହିଲେ। କିନ୍ତୁ ତାଙ୍କ ପୂର୍ବରୁ କାହାକୁ ସବୁ କହିଥିଲେ ନା, ହେ ଅର୍ଜୁନ, ପୂର୍ବରେ ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲେ। ଭଗବାନ ଆଗ ସୂର୍ଯ୍ୟଙ୍କୁ କହିଥିଲେ। ତାପରେ ସୂର୍ଯ୍ୟ କାହାକୁ କହିଲେ ନା ମନୁକୁ କହିଥିଲେ, ମନୁ ଇକ୍ଷ୍ୱାକୁକୁ କହିଥିଲେ। ଏ ଯୋଗ ବିଷୟରେ ସବୁ ଆଗରୁ ଜାଣିଥିଲେ। କାହାକୁ କାହାକୁ କହିଥିଲେ ଭଗବାନ ଏଠି କହିଲେ। ତାପରେ ଭଗବାନ ଅର୍ଜୁନଙ୍କୁ କହିଲେ ଆଉ କହୁଛନ୍ତି ଆଉ ଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ, ପୂର୍ବେ ଜ୍ଞାନ ଯୋଗ ମୁହିଁ ସୂର୍ଯ୍ୟ ଦେବଙ୍କୁ ଥିଲି କହି, ସୂର୍ଯ୍ୟ ମନୁଙ୍କୁ କହିଥିଲେ, ମନୁ ଯେ ଇକ୍ଷ୍ୱାକୁ କହିଲେ, ତେଣୁ ଏ ଯୋଗ ପୁରାତନ, କ୍ଷତ୍ରିୟ କରନ୍ତି ପାଳନ। ଇଏ ହଉଛନ୍ତି ଇଏ ପୁରାତନ ଯୋଗ। ଏ ଯୋଗ ସବୁ କ୍ଷତ୍ରିୟ ମାନେ ପାଳନ କରନ୍ତି। ଭଗବାନ ଏ କଥା କହିଲେ। ଜୟ ଜଗନ୍ନାଥ।